ଫାଷ୍ଟ ଇଣ୍ଡଷ୍ଟ୍ରି ପ୍ରତି ଦର୍ଶକଙ୍କ ଭଲପାଇବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସାଉଥ୍ ଅଭିନେତା ଅଭିନେତ୍ରୀଙ୍କୁ ଫ୍ୟାନ୍ମାନେ ଖୁବ୍ ଭଲପାଇବା ଦେଉଛନ୍ତି। ଏବେ ଏମିତି ଏକ ଖୁସି ଖବର ସାଉଥ୍ରୁ ଆସିଛି, ଜଣେ ନୂଆ ଷ୍ଟାର୍ କିଡ୍ ଅଭିନୟ ଜଗତରେ ପାଦ ରଖିଛନ୍ତି। ପିଲାମାନେ ଛୋଟବେଳୁ ହିଁ ନିଜ ପରିବାର ଲୋକଙ୍କୁ ଗର୍ବିତ କରିଥାନ୍ତି, କାରଣ ସେମାନଙ୍କ ଭବିଷ୍ୟତ ଛୋଟବେଳୁ ହିଁ ମହକିଥାଏ। ଏଭଳି ଏକ ଟ୍ୟାଲେଣ୍ଟେଡ୍ ଛୁଆ କଥା ଆମେ କହୁଛୁ, ସିଏ ହେଉଛନ୍ତି ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଝିଅ। ଝିଅମାନେ ପିତାମାତାଙ୍କର ପ୍ରିୟ ହୋଇଥାନ୍ତି। ଆଲୁଙ୍କ ଝିଅ ଆରା ମଧ୍ୟ ବହୁତ ଅଲିଅଳି, ଆଲୁ ଆରାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଝିଅ ଯାହା ଚାହିଁଥାଏ ତା ପାଇଁ ସଙ୍ଗେ ସଙ୍ଗେ ସେଇଆ କରିଦିଅନ୍ତି। ଆରା ମଧ୍ୟ ମାଆଙ୍କ ଠାରୁ ପିତା ଆଲୁଙ୍କ ସହ ଭାରି କ୍ଲୋଜ୍। ଆଲୁଙ୍କ 6 ବର୍ଷିଆ ଆରା ଏବେ ସାଉଥ୍ ଫିଲ୍ମ ଶକୁନ୍ତଳମ୍‌ରେ ନିଜର ଡେବ୍ୟୁ କରିବେ। ଏଥିପାଇଁ ପରିବାରରେ ଖୁସିର ମାହୋଲ। ଆରା ସାଉଥ୍ ଅଭିନେତ୍ରୀ ସମନ୍ଥାଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଆଲୁ ଅର୍ଜୁନ ଏଥିପାଇଁ ବହୁତ ଖୁସି। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ମୋ ଝିଅ 6 ବର୍ଷ ବୟସରେ ମୋତେ ପ୍ରାଉଡ୍ ଫିଲ୍ କରାଇଛି, ସେଥିପାଇଁ ଏହା ହେଉଛି ମୋ ଜୀବନର ସ୍ପେଶିଆଲ୍ ମୋମେଣ୍ଟ। ଆରା ଏମିତି ଏକ ଷ୍ଟାର କିଡ୍ ଯାହାଙ୍କ କ୍ୟୁଟନେସ୍ରେ ଫ୍ୟାନ୍ମାନେ ଦିୱାନା। ସେପଟେ ଆଲୁ ଅର୍ଜୁନ କହିଛନ୍ତି, ଆରା ବଡ଼ ହେଲେ ନିଜ ପାଠପଢ଼ା ଶେଷ କରିସାରିବା ପରେ ଆକ୍ଟିଂ ଦୁନିଆରେ ପାଦ ରଖିବ, କିନ୍ତୁ ପ୍ରଥମେ ପାଠ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମେ ପ୍ୟାରେଣ୍ଟସ୍ ହିସାବରେ କୌଣସି ଜିନିଷରେ ବାଧ୍ୟ କରିପାରିବୁନି। କିନ୍ତୁ ସେ ଛୋଟବେଳୁ ଆମକୁ ଗର୍ବିତ କରିଚାଲିଛି। ଫିଲ୍ମର ଡେବ୍ୟୁକୁ ନେଇ ଆଲୁଙ୍କ ଖୁସିର ଠିକଣା ନାହିଁ ବୋଲି ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ଶକୁନ୍ତଳମ୍‌ରେ ଆଲୁଙ୍କ ଝିଅ ଆରାଙ୍କୁ ଦର୍ଶକମାନେ କେତେ ଭଲପାଇବା ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।